ଶିଖିଥିଲେ ମାସ ଗୁଡ଼ିକ ଆଜି ଆମେ ଇଂଲିଶରେ ଶିଖିବା ହେଲା ଶିଖିବା ନା ଆଜି ଆଉ ଥରେ ଶିଖିବା ହେଲା ପବନ ବହେ ସିରି ସିରି ପ୍ରଥମ ମାସଟି ଜାନୁଆରୀ ଝରଣା ବହେ ଝରି ଝରି ଦ୍ୱିତୀୟ ମାସଟି ଫେବୃଆରୀ କର ନାହିଁ ତୁମେ ବାଜ୍ୟ ଖର୍ଚ୍ଚ ତୃତୀୟ ମାସଟି ମାର୍ଚ୍ଚ ମାସ ପୂଜାରେ ସର୍ବେ ମିଳି ଚତୁର୍ଥ ମାସଟି ଏପ୍ରିଲ ଛେଳି ବୁବାଏ ମେ ମେ ଛେଳି ବୁବାଏ ମେ ମେ ପଞ୍ଚମ ମାସଟି ମେ ପାଠରେ ନରଖ ତୁମେ ପାଠରେ ନରଖ ତୁମେ ଶୁଣ ମାସଟି ଜୁନ ପାଠ ପଢ ମନ ଲଗାଇ ଚତୁର୍ଥ ମାସ ଜୁଲାଇ କାହା ମନରେ ନଦିଅ କଷ୍ଟ ମାସଟି ଅଗଷ୍ଟ କାମରେ ନବ ତର ତର ମାସଟି ସେପ୍ଟେମ୍ବର ବୁଢ଼ାଟି ଥରେ ଥର ଥର ମାସଟି ଅକ୍ଟୋବର ବାଘ ପକ୍ଷୀ ଧୋବ ତର ତର ପକ୍ଷୀ ଧୋବ ତର ତର ମାସଟି ନଭେମ୍ବର ହଳଦୀ ଗର ଗର ମାସଟି ଡିସେମ୍ବର